এই ভিডিଓରେ ଆମେ ଜାଣିବା ଯେ +2 ଆଡମିସନ୍ ପାଇଁ ଆପଣମାନେ ଫର୍ମ ଫିଲ୍ଅପ୍ କରିସାରିଥିବେ। ଆପଣଙ୍କ ମନରେ ଡାଉଟ୍ ଥିବ ଯେ କେଉଁ କଲେଜରେ କେତେ କଟଅଫ୍ ଯାଇଛି ତାହା ଦେଖି ହେବ ନା ନାହିଁ ଏବଂ ଗତ ବର୍ଷ ସେଇ କଲେଜରେ କେତେ ଆଡମିସନ୍ ହୋଇଥିଲେ ଏବଂ ଫିଜ୍ କେତେ ନେଇଥିଲେ ସେ ବିଷୟରେ ଜାଣିବା ଆଜି। କେଉଁ ଷ୍ଟ୍ରିମ୍ରେ କେତେ ସବଜେକ୍ଟ ରହିଛି ସେ ବିଷୟରେ ବି ଜାଣିବା, ଦେଖିବା କ'ଣ ରହିଛି। ଆସନ୍ତୁ ଆମ ମୋବାଇଲରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା କେମିତି କରିବା। ପ୍ରଥମେ ଆପଣ ମୋବାଇଲ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ସାମ୍ସ SAMS ସ୍ପେସ୍ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କରି ଲେଖିଲା ପରେ ଯେଉଁ ପ୍ରଥମ ଆସିବ ଲିଙ୍କ ଦେଖାଉଛି ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ୍ଲୋଜ୍ ତଳକୁ ଆସି ଏଠି ହିନ୍ଦୀ ହେଇଯାଇଛି। ତଳକୁ ଗଲା ପରେ ଏଠି ଦେଖନ୍ତୁ ହାଇଗର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଗଲା ପରେ ଯେଉଁ ଅଛି ଲେଖା ହେଉଛି ଡିଷ୍ଟ୍ରିକ୍ଟ, ଏହା ଉପରେ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ମଧ୍ୟରେ ଗୋଟେ ଖୋଜନ୍ତୁ। ମୁଁ ଗୋଟେ ଖୋଜୁଛି କେନ୍ଦ୍ରାପଡ଼ା। ତାପରେ କଲେଜ ଗୋଟେ ସିଲେକ୍ଟ କର। କରୁଛି ରମାଦେବୀ ହାଇଗର ସେକେଣ୍ଡାରୀ ସ୍କୁଲ କେନ୍ଦ୍ରାପଡ଼ା। ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯେଉଁ ତଳେ ଅଛି ବ୍ଲୁରେ ଇଣ୍ଡିଭିଜୁଆଲ HSS ପ୍ରୋଫାଇଲ, ଏହିପରି ନୂଆ ଇଣ୍ଟରଫେସ୍ ଆସିଯିବ। ଏଠି ଲେଖା ଅଛି ସାମ୍ସ କୋଡ୍ ଏବଂ ଏଠି ପ୍ରିନ୍ସିପାଲଙ୍କ ନାମ, ମୋବାଇଲ ନମ୍ବର, ଜିମେଲ୍ ଆକାଉଣ୍ଟ, ଏହିପରି ଆଡମିସନ୍ ଆଇସିଙ୍କ ନାମ, ମୋବାଇଲ ନମ୍ବର, ଜିମେଲ୍ ID। ତାପରେ ଅଛି ଷ୍ଟ୍ରିମ୍ ଅଛି ଆର୍ଟ୍ସ, କମର୍ସ, ସାଇନ୍ସରେ 128ଟି ସିଟ୍ ଅଛି। ସାଇନ୍ସରେ ସବଜେକ୍ଟ ଅଛି ବାୟୋଲୋଜି, କେମିଷ୍ଟ୍ରି, ଇନଫର୍ମେସନ୍ ଟେକ୍ନୋଲୋଜି, ମ୍ୟାଥମେଟିକ୍ସ, ଫିଜିକ୍ସ। ଏ ଯେଉଁ ସିଟ୍ ଗୁଡ଼ାକ ଦେଖିପାରୁଛନ୍ତି। କଲେଜ ଫି ଫାର୍ଷ୍ଟ ଇୟରରେ 20,000 ଟଙ୍କା ବନ୍ଧା ପଡ଼ିବ, ସେକେଣ୍ଡ ଇୟରରେ 20,000 କଲେଜ ଫିଜ୍। ହଷ୍ଟେଲରେ ଯଦି ରହିବା ପାଇଁ ଚାହୁଁଥିବେ ଫାର୍ଷ୍ଟ ଇୟରରେ 40,000, ସେକେଣ୍ଡ ଇୟରରେ 40,000। କୋଚିଂ ଯଦି କରିବାକୁ ଚାହୁଁଥିଲେ 40,000 ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟରରେ 40,000 ଏବଂ ଟୋଟାଲ ଫିଜ୍ ହେଉଛି 1 ଲାଖ। ପେମେଣ୍ଟ ଗଲା ବର୍ଷ କଟଅଫ୍ ଯାଇଥିଲା ସାଇନ୍ସରେ 33%। ଏହିପରି ଭାବରେ ଦେଖିପାରିବେ କଲେଜର ଇନଫର୍ମେସନ୍। ଏହିପରି ଭାବରେ ଆପଣ ଦେଖିପାରିବେ। ଯଦି ଫ୍ରେଣ୍ଡସ୍ এই ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ବଜାଇ ରଖନ୍ତୁ। ଧନ୍ୟବାଦ।